ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ବା ଯୋଉଟା ଆପଣ କୁହନ୍ତି ଧାନ ମଣ୍ଡି ରେଜିଷ୍ଟ୍ରେସନ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତ ସେଥିପାଇଁ କିଛି ନୂଆ ନିୟମ ଆସିଛି ଏବଂ ନୂଆ ଫର୍ମ ବି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସବୁ ନୂଆ ନିୟମ। ଦେଖନ୍ତୁ, ପ୍ରଥମେ ଆପଣ ନିଜ ମୋବାଇଲରେ ହଉ କିମ୍ବା ନିଜ କମ୍ପ୍ୟୁଟରରେ ନିଜ ବ୍ରାଉଜର ଓପେନ୍ କରିକି ସେଠାରେ ଏଣ୍ଟର କରିଦେବେ ଫୁଡ ଓଡ଼ିଶା। ଦେଖନ୍ତୁ, ଫୁଡ ଓଡ଼ିଶା ଏଣ୍ଟର କଲା ପରେ ଏଠି ଯୋଉ ପ୍ରଥମ ୱେବସାଇଟ୍ ଆସିବ, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଇ ପପଅପ୍ ଟାକୁ କାଟିଦେବେ। ଏଠାରେ ଆପଣ ଦେଖିବାକୁ ପାଇବେ ଗୋଟେ ଅପସନ୍ ଅଛି ଫାର୍ମର ରେଜିଷ୍ଟ୍ରେସନ। ଆପଣ ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ବର୍ଷର ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣରେ ଆସିଥିବା ନୂଆ ନିୟମ ସବୁ ପଳେଇ ଆସିଛି ଏବଂ ଏଠାରେ ହିଁ ଆପଣଙ୍କୁ ନୂଆ ଫର୍ମଟି ମିଳିବ। ତ ଚାଲନ୍ତୁ ଦେଖିବା କ'ଣ ସବୁ ନୂଆ ନିୟମ ରହିଛି। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ, ଧାନ ସଂଗ୍ରହ ବର୍ଷ 2026-27। ଆମ ରାଜ୍ୟରେ ଖରିଫ ଧାନ ସଂଗ୍ରହ ତାରିଖ 1/11/2026ରୁ 31/3/2027 ତାରିଖ ମଧ୍ୟରେ ପରିଚାଳିତ ହେବ। ଏହି ଅବଧି ମଧ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଫସଲ ଅମଳର ସମୟକୁ ଦୃଷ୍ଟିରେ ରଖି ଖରିଫ ଧାନ କ୍ରୟ କାର୍ଯ୍ୟ ସମ୍ପାଦନ କରାଯିବ। ଏଥିପାଇଁ ଚାଷୀମାନେ ସେମାନଙ୍କର ନିକଟସ୍ଥ ଅନୁମୋଦିତ ପ୍ରାଥମିକ କୃଷି ସମବାୟ ସମିତି କିମ୍ବା ପାଣି ପଞ୍ଚାୟତରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ତାପରେ ଦେଖନ୍ତୁ, ଚାଷୀ ପଞ୍ଜୀକରଣ ପାଇଁ କ'ଣ ସବୁ ପ୍ରକ୍ରିୟା ରହିଛି। ପଞ୍ଜୀକରଣ ପ୍ରକ୍ରିୟା। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ତାରିଖ 6/8/2026ରୁ ଆରମ୍ଭ ହେଉଛି, ମାନେ 6 ଅଗଷ୍ଟରୁ। ସମସ୍ତ ଆଗ୍ରହୀ ଚାଷୀ ନିକଟସ୍ଥ ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରି ତାରିଖ 6 ଅଗଷ୍ଟ 2026ରୁ 31 ଅଗଷ୍ଟ 2026 ମଧ୍ୟରେ ସମିତି କାର୍ଯ୍ୟାଳୟରେ ଆବେଦନ କରିବେ। ମାନେ ଆପଣ ନୂଆ ଫର୍ମକୁ ନିଜର ସମିତିରୁ ପାଇପାରିବେ ଏବଂ 6 ତାରିଖରୁ 31 ତାରିଖ ମଧ୍ୟରେ ଆପଣ ସେଇ ଫର୍ମକୁ ଫିଲ୍ଅପ୍ କରିକି ସବମିଟ୍ କରିବେ। କିନ୍ତୁ ଚିନ୍ତା କରନ୍ତୁନି, 31 ଯୋଉ ଲାଷ୍ଟ ଡେଟ୍ ଅଛି, 31 ଅଗଷ୍ଟ, ସେଇ ଡେଟ୍ଟା ଆପଣଙ୍କର ଏକ୍ସଟେଣ୍ଡ ହବ। ତାପରେ ଦେଖନ୍ତୁ, ଏହା ବିଭାଗର ୱେବସାଇଟ୍ www.foododisha.inରେ ମଧ୍ୟ ଉପଲବ୍ଧ। ନୂଆ ଫର୍ମରେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଧାନ ଚାଷ ହୋଇଥିବା ଜମିର ବିଶଦ ବିବରଣୀ ଦେବାକୁ ହେବ। ତାପରେ ଚାଲନ୍ତୁ ଦେଖିବା ଆବଶ୍ୟକୀୟ କାଗଜପତ୍ର। ଇଚ୍ଛୁକ ଚାଷୀମାନେ ସେମାନଙ୍କର ପଞ୍ଜୀକରଣ ଫର୍ମ ସହିତ ନିମ୍ନଲିଖିତ କାଗଜପତ୍ର ବା ତଥ୍ୟର ନକଲ ଦାଖଲ କରିବାକୁ ହେବ। ପ୍ରଥମେ ହେଉଛି ଆପଣଙ୍କର ଆଧାର କାର୍ଡର ଜେରେକ୍ସ, ତାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଯଦି ଥାଏ, ନହେଲେ ବିକଳ୍ପ ମୋବାଇଲ ନମ୍ବର। ଯଦି ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣ ସେଇ ମୋବାଇଲ ନମ୍ବରକୁ ବି ଦେବାକୁ ପଡ଼ିବ। ତାପରେ 3 ନମ୍ବର ହେଉଛି ଅଧିକାର ଅଭିଲେଖ, ଖତିଆନ ବା ସ୍ୱତ୍ତ୍ୱଲିପି, ଆର୍ ଓ ଆର୍, ମାନେ ଆପଣଙ୍କର ପଟ୍ଟା। 4 ନମ୍ବର ହେଉଛି ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ, ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଜେରେକ୍ସ। ତାପରେ 5 ନମ୍ବର ହେଉଛି ଜମି ମାଲିକଙ୍କ ସହମତି ପତ୍ର ଭାଗ ଚାଷୀଙ୍କ ପାଇଁ। ଯଦି ଆପଣ ଭାଗ ଚାଷୀ ହେଇଥିବେ, ତାହେଲେ ସେଥିପାଇଁ ବି ଆପଣଙ୍କୁ ଆଉ ଗୋଟେ ଫର୍ମ ଭରିବାକୁ ପଡ଼ିବ। 6 ନମ୍ବର ହେଉଛି ରେକର୍ଡଧାରୀଙ୍କ ଠାରୁ ସହମତି ପତ୍ର, ନିଜ ବ୍ୟତୀତ। ତାପରେ ଦେଖନ୍ତୁ, 7 ନମ୍ବର କୃଷକ ରେଜିଷ୍ଟ୍ରି ସଂଖ୍ୟା ବା ଆଗ୍ରିଷ୍ଟକ୍ ନମ୍ବର, କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଦେଖନ୍ତୁ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ମାର୍କ କରିକି ଲେଖା ହେଇଛି ଏବଂ ଏଇଟା ଆପଣଙ୍କର ଏଇ ବର୍ଷ ପାଇଁ ନୂଆ ନିୟମ ଆଡ୍ ହେଇଛି ଯେ ଆପଣଙ୍କୁ ନିହାତି ଭାବରେ ନିଜର କୃଷକ ରେଜିଷ୍ଟ୍ରି ସଂଖ୍ୟା ଦେବାକୁ ପଡ଼ିବ, ଯୋଉଟା କି ଆପଣ ଆଗ୍ରିଷ୍ଟକରେ ରେଜିଷ୍ଟ୍ରେସନ କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆଗ୍ରିଷ୍ଟକ୍ ଓଡ଼ିଶାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣ ନିଶ୍ଚୟ ଭାବରେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ତାପରେ ଦେଖନ୍ତୁ, ପଞ୍ଜୀକରଣର ଅବଧି କ'ଣ ରହିଛି, ମାନେ କୋଉ ତାରିଖରୁ କୋଉ ତାରିଖ ମଧ୍ୟରେ ଆପଣ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ଫର୍ମ ପୂରଣ କରି ଚାଷୀମାନେ ସମିତି କାର୍ଯ୍ୟାଳୟରେ ତାରିଖ 6/8/2026ରୁ 31/8/2026 ମଧ୍ୟରେ ଦାଖଲ କରିବେ। ମାନେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କର ଡେଟ୍ ଅଛି 6 ଅଗଷ୍ଟରୁ 31 ଅଗଷ୍ଟ। କିନ୍ତୁ ଚିନ୍ତା କରନ୍ତୁନି, ଏଇ ଡେଟ୍ଟି ଆପଣଙ୍କର ଏକ୍ସଟେଣ୍ଡ ହବ। ତାପରେ ଦେଖନ୍ତୁ, ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଚାଷୀମାନେ ସମିତିରେ ପୂରଣ କରାଯାଇଥିବା ଫର୍ମ ଦାଖଲ କରିବାକୁ ଅନୁରୋଧ। ଖରିଫ ଧାନ ସଂଗ୍ରହ ସଂକ୍ରାନ୍ତରେ କେଉଁ ମାସ ଓ ପକ୍ଷରେ ଧାନ ବିକ୍ରୟ କରିବେ, ତାହା ପଞ୍ଜୀକରଣ ଫର୍ମରେ ଉଲ୍ଲେଖ କରିବେ। ମାନେ କେତେବେଳେ ଆପଣଙ୍କର ଧାନ ଅମଳ ହେଉଛି ଏବଂ କେତେବେଳେ ଆପଣ ସେଇ ଧାନକୁ ବିକ୍ରୟ କରିପାରିବେ, ତାକୁ ମଧ୍ୟ ଆପଣ ଫର୍ମରେ ଲେଖିବେ। ଆଉ ଦେଖନ୍ତୁ, ଚାଷୀ ପଞ୍ଜୀକରଣ ଫର୍ମକୁ ଆପଣ କେମିତି ଫିଲ୍ଅପ୍ କରିବେ ବା କେମିତି ଭରିବେ କୌଣସି ଭୁଲ ନ କରି, ସେଥିପାଇଁ ମୁଁ ଭିଡିଓ ଚ୍ୟାନେଲରେ ଅଲରେଡି ଅପଲୋଡ କରିସାରିଛି। ଆପଣ ଡାଇରେକ୍ଟଲି ଚ୍ୟାନେଲକୁ ଯାଇକି ଦେଖିପାରିବେ କିମ୍ବା ଭିଡିଓର ଡେସ୍କ୍ରିପସନରେ ବି ଲିଙ୍କ ଅଛି, ଆପଣ ଲିଙ୍କରୁ ଡାଇରେକ୍ଟଲି ଦେଖିପାରିବେ। ତାପରେ ଦେଖନ୍ତୁ, ଏହି ଉଦ୍ଦେଶ୍ୟରେ ଚାଷୀମାନେ ବିଗତ ବର୍ଷ ଯେଉଁ ସମିତିରେ ପଞ୍ଜୀକୃତ ହୋଇଥିଲା, ସେଇଠାରେ ସମ୍ପର୍କ କରିବା ଆବଶ୍ୟକ। ମାନେ ଗତ ବର୍ଷ ଆପଣ ଯୋଉ ସମିତିରେ ଧାନ ରେଜିଷ୍ଟ୍ରେସନ କରିଥିଲେ, ମାନେ ଯୋଉଟା ଆପଣଙ୍କର ଧାନ ମଣ୍ଡି, ସେଠାରେ ହିଁ ଆପଣ ରେଜିଷ୍ଟ୍ରେସନ କରିବେ ବା ପଞ୍ଜୀକରଣ ଫର୍ମକୁ ସବମିଟ କରିବେ। ଚାଷୀମାନେ ଶେଷ ତାରିଖକୁ ଅପେକ୍ଷା ନ କରି ଶୀଘ୍ର ପଞ୍ଜୀକରଣ କରିବା ପାଇଁ ସମିତିରେ ଅନୁମୋଦିତ ଫର୍ମରେ ଦରଖାସ୍ତ ଦାଖଲ କରିବାକୁ ଅନୁରୋଧ। ମାନେ ଆପଣ ନିହାତି ଭାବରେ ଲାଷ୍ଟ ଡେଟ୍ ପୂର୍ବରୁ ନିଜର ପଞ୍ଜୀକରଣ ଫର୍ମକୁ ସବମିଟ କରନ୍ତୁ। ତାପରେ ଦେଖନ୍ତୁ, ଭାଗ ଚାଷୀଙ୍କ ପାଇଁ କଣ ନୂଆ ନିୟମ ଆସିଛି। ଭାଗ ଚାଷୀମାନେ ପଞ୍ଜୀକରଣ ପ୍ରକ୍ରିୟାରେ ଆବଶ୍ୟକ କାଗଜପତ୍ର ଦାଖଲ କରି ଅଂଶଗ୍ରହଣ କରିପାରିବେ। ଭାଗ ଚାଷୀ ଓ ଜମି ମାଲିକଙ୍କର ଆଧାର ଇକେୱାଇସି ମାଧ୍ୟମରେ ପଞ୍ଜୀକରଣ କରାଯିବ। ଏଥିପାଇଁ ଜମି ମାଲିକଙ୍କ ଉପସ୍ଥିତି ଜରୁରୀ ଅଟେ। ତାପରେ ଦେଖନ୍ତୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ କଣ ଆସିଛି ନୂଆ ନିୟମ। ଅଧିକରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ମଧ୍ୟ ସଂଗ୍ରହ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହୋଇ ଲାଭାନ୍ୱିତ ହେବା ସରକାରଙ୍କର ଏକାନ୍ତ ଲକ୍ଷ୍ୟ। ମାନେ ଆପଣଙ୍କର ଯଦି କମ ଜମି ଅଛି, ତାହେଲେ ବି ଆପଣ ଚାଷୀ ପଞ୍ଜୀକରଣ ଫର୍ମକୁ ଫିଲଅପ୍ କରିକି ଲାଭ ପାଇପାରିବେ। ତାପରେ ଦେଖନ୍ତୁ, ସମିତିର ଦାୟିତ୍ୱ କଣ ରହିବ ନା, ଧାନ ବିକ୍ରୟ ପାଇଁ ଇଚ୍ଛୁକ ଥିବା ସମସ୍ତ ଚାଷୀଙ୍କୁ ନୂତନ ପଞ୍ଜୀକରଣ ଫର୍ମ ପ୍ରଦାନ କରିବେ। ମାନେ ଆପଣ ଯୋଉ ପଞ୍ଜୀକରଣ ଫର୍ମ ଚାହୁଁଛନ୍ତି, ସେଟାକୁ ଆପଣ ଅନଲାଇନରୁ ଡାଉନଲୋଡ କରିକି ନିଜେ ପ୍ରିଣ୍ଟ କାଢିପାରିବେ କିମ୍ବା ଆପଣ ନିଜ ସମିତିରୁ ଏଇ ଫର୍ମକୁ ମାଗଣାରେ ପାଇପାରିବେ। ସମିତି କର୍ମକର୍ତ୍ତା ପଞ୍ଜୀକରଣ ଫର୍ମରେ ଥିବା ତଥ୍ୟକୁ 6/8/2026ରୁ 31/8/2026 ମଧ୍ୟରେ ତାଙ୍କର ଲଗ୍ଇନରେ ଡିଜିଟାଲାଇଜ କରିବେ। ମାନେ ଆପଣ ଯୋଉ ପଞ୍ଜୀକରଣ ଫର୍ମକୁ ସବମିଟ କରିବେ, ସମିତିର ଲୋକ ତାକୁ ଅପଡେଟ କରିବେ। ଧାନ ବିକ୍ରୟ ଉଦ୍ଦେଶ୍ୟରେ ଚାଷ ଅନୁପଯୋଗୀ ଜମି ବା ଅଣଧାନ ଚାଷ ହୋଇଥିବା ଜମିକୁ ପଞ୍ଜୀକୃତ କରିବେ ନାହିଁ। ଆପଣ କେବଳ ଧାନ ଚାଷ ହୋଇଥିବା ଜମିକୁ ହିଁ ଏଠାରେ ରେଜିଷ୍ଟ୍ରେସନ କରିପାରିବେ। ଯଥାଶୀଘ୍ର ତ୍ରୁଟିଶୂନ୍ୟ ଚାଷୀ ତାଲିକା ପ୍ରସ୍ତୁତ ହେବା ଆବଶ୍ୟକ। ଏହା ବିଳମ୍ବିତ ହେଲେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ବିଳମ୍ବିତ ହେବ। ଆଉ ଦେଖନ୍ତୁ, ଯଦି ଆପଣ ଚାଷୀ ରେଜିଷ୍ଟ୍ରେସନ ଫର୍ମ ଭରିବା ପାଇଁ କିଛି ବି ଆପଣଙ୍କର ପ୍ରୋବ୍ଲେମ ହେଉଛି, ତାହେଲେ ସେଥିପାଇଁ ବି ହେଲ୍ପ ଡେସ୍କ ଅଛି। ସମିତି କର୍ମକର୍ତ୍ତାମାନେ ଫର୍ମ ପୂରଣ କରିବା ପାଇଁ ଚାଷୀମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ। ଏଥିପାଇଁ ଏକ ଉତ୍ସର୍ଗୀକୃତ ହେଲ୍ପ ଡେସ୍କ ସମିତି ସ୍ତରରେ କାର୍ଯ୍ୟ କରିବ। ଆଉ ଦେଖନ୍ତୁ, ହେଲ୍ପଲାଇନ ନମ୍ବର ବି ଅଛି। ସହାୟତା ନିମନ୍ତେ ଦେୟମୁକ୍ତ ନମ୍ବର ବା ଟୋଲ ଫ୍ରି ନମ୍ବର 1967ରେ ସରକାରୀ କାର୍ଯ୍ୟ ସମୟ ମଧ୍ୟରେ ଯୋଗାଯୋଗ କରିବାକୁ ଅନୁରୋଧ। ମାନେ ଯଦି ଆପଣଙ୍କର ପଞ୍ଜୀକରଣ କରିବା ସମୟରେ କିଛି ବି ଭୁଲ ହେଉଛି ବା କିଛି ପ୍ରୋବ୍ଲେମ ହେଉଛି ବା କିଛି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣ ଟୋଲ ଫ୍ରି ନମ୍ବର 1967ରେ କଲ୍ କରିକି ପଚାରି ପାରିବେ। ଏବଂ ଦେଖନ୍ତୁ, ଏଇ ଫର୍ମର ତଳେ ହିଁ ଆପଣ ଦେଖିପାରିବେ ଫାର୍ମର ରେଜିଷ୍ଟ୍ରେସନ ଫର୍ମ। ଏଠାରେ ହିଁ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ ଫର୍ମଟି ମିଳିଯିବ। ତ ଏଇ ଫର୍ମକୁ ଆପଣ ଡାଉନଲୋଡ କରିକି ପ୍ରିଣ୍ଟ କାଢିପାରିବେ କିମ୍ବା ଆପଣ ନିଜ ସମିତିରୁ ବି ମାଗଣାରେ ପାଇପାରିବେ। ଆଉ ଦେଖନ୍ତୁ, ଭାଗ ଚାଷୀମାନଙ୍କ ପାଇଁ ଏଠି ବି ଗୋଟେ କନସେଣ୍ଟ ଲେଟର ଅଛି। ଆପଣ ଏଠାରୁ ବି ଡାଉନଲୋଡ କରିପାରିବେ, ନହେଲେ ଏଇ ଫର୍ମକୁ ମଧ୍ୟ ଆପଣ ନିଜ ସମିତିରୁ ମାଗଣାରେ ପାଇଯିବେ। ତ ଏତିକି ଥିଲା ଆପଣଙ୍କର ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣର ନୂଆ ନିୟମ। ଧନ୍ୟବାଦ, thank you, Jay Jagannath.